नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशुअनन्ताय। अनंत संसार महासमुद्रे मगनान समभ्युधर वासुदेव अनंत रूपेण विनिजोजयस्व अनंत रूपाय नमो नमस्ते। नमस्ते अनंताय सहस्रमूर्तये सहस्रपादाखिसृर्बाहवे सहस्रनाम्नि पुरुषाय सस्वते सहस्रकोटिजुगधारिणि नमो। नीलमाधवं नीलसुन्दरं जगन्नाथ स्वामी नित्य आनन्दं। नीलमाधवं नीलसुन्दरं जगन्नाथ स्वामी नित्य आनन्दं। नीलमाधवं नील सुन्दरं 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 जगन्नाथ स्वामी नित्य आनन्दं। नीलमाधवं नील राधे राधे सुन्दरं जगन्नाथ स्वामी नित्य आनन्दं। नीलमाधवं नील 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 सुन्दरं जगन्नाथ स्वामी नित्य आनन्दं। नीलकंदर विहारी जगन्नाथंकर अभय पदारविंदरे ए सेवक प्रणाम निवेदन करुचि। आमे कहू नीलकंदर बिहारी जगन्नाथ तुम्भ दर्शने पुरिला मनोरथ थिल सबर देवता घोर बने आज से दिनर कथा पड़े मो मने थिल सबर देवता घोर बनरे केवल जंगल रे बनरे रामचंद्र बुली केवल ता नुह किंबा भगवान कृष्ण बुली ता नुह घोर जंगल भितरे से नीलकंदर बिहारी जगन्नाथ थिले। कि सुंदर रूप जो रूप को दर्शन करदेवा मात्रे के मनुष भितरे कौन से चिंतन आसेनि केवल तांक प्रति भाव प्रेम सृष्टि हुए। बहुत छोट थी जिते बड़े जगन्नाथ दर्शन करे से बड़े गोटे कथा भावे से बसिकी जो सुंदर रूप जो सुंदर कांति देखीदे मात्रे के मन रही जाए आपण जिते बड़े भी जो देवा देवी मानंकु दर्शन करुछंती आमे सबुबेले मंदिर जाई पारुने
ଆମେ ସବୁବେଳେ ତୀର୍ଥ ଯାଇପାରୁନି, କିନ୍ତୁ ଯେଉଁ ତୀର୍ଥକୁ ଯାଉଛେ ସେ ତୀର୍ଥର ଇଷ୍ଟ ଦେବତା ଇଷ୍ଟ ଦେବୀ ତାଙ୍କର ମୂର୍ତ୍ତିକୁ ଆମ ମନରେ ଆମେ ଚିନ୍ତନ କରିବା, ଜୀବନକୁ ଉପଲବ୍ଧି କରିବା ପାଇଁ ହେଲେ, ଜୀବନରେ ଏସବୁ କଥାକୁ ଚିନ୍ତନ କରିବା ପାଇଁ ହେଲେ ଆମର ଆବଶ୍ୟକତା ରହିଛି ସବୁ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିଦେବା ମାତ୍ରେ ଗୋଟେ କଥା ଚିନ୍ତନ କରେ, ପ୍ରଭୁ ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ ନାମାମୃତକୁ ଉଚ୍ଚାରଣ କରୁ କରୁ ଏ ଜନ୍ମରେ ଯେଉଁ ଦୁଃଖ ରହିଛି ସେ ଦୁଃଖ ଦୂର ହେଇଯିବ। ଅତି ଭାଗ୍ୟର କଥା ଏ ସେବକ ପାଇଁ ଯେ ଆପଣମାନଙ୍କୁ ସେ ଜଗତର ନାଥ ଜଗନ୍ନାଥଙ୍କର କଥା, ବଳଦେବ କଥା, ସୁଭଦ୍ରା ମହାମହିଙ୍କର କଥା, କୃଷ୍ଣ ରାମ ବଳରାମଙ୍କର କଥା, ତାଙ୍କ ନାମାମୃତ ଟିକେ କହିପାରୁନି। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ନୀଳକନ୍ଦରରେ ନୀଳମାଧବ ସେଠି ରହୁଥିଲେ। ଦିନେ ବିଶ୍ୱାବସୁ ଏକ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନ ଭିତରେ ଥିଲା ଏପରି ଏକ ରୂପ, ଏପରି ଏକ ଡାକରା, ଯେଉଁ ଡାକରାକୁ ଲକ୍ଷ୍ୟ କରି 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 ତାଙ୍କର ରାତି ପାହିଗଲା, ନିଦ ଭାଙ୍ଗିଗଲା, ଚିତ୍କାର କରି ଉଠିଲେ। ତାଙ୍କର ପତ୍ନୀ କହୁଛନ୍ତି, କ'ଣ ହେଲା, ତମେ କାହିଁକି ଏଥିରେ ଚିତ୍କାର କଲ, କ'ଣ ହେଇଛି? କହିଲେ, ନା ନା, ଏପରି ଏକ ସ୍ୱପ୍ନ ଦେଖିଲି, ମୁଁ ଦେଖିଲି ଏଇ ପାହାଡ଼ରେ ଭଗବାନ ବିରାଜମାନ ହେଇଛନ୍ତି। ଏପରି ଏକ ନିର୍ଦ୍ଦେଶ ସ୍ୱପ୍ନରେ ଆସିଲା, ମୋତେ ଲାଗିଲା ମୁଁ ଯେମିତି ଜୀବନ୍ତ ରହିଛି, ଜୀବନ୍ତ ସ୍ୱପ୍ନ ମୋତେ ଲାଗିଲା। କହିଲେ, ହଉ ତମେ ବ୍ୟସ୍ତ ହୁଅ ନା, ତମେ ଯିବ ଟିକେ ରେଡ଼ି ହେଇକି, ତମେ ଟିକେ ଖିଆ ପିଆ ସାରିକି ତମେ ଯିବ ଆଉ। କିନ୍ତୁ ତାଙ୍କ ପାଖରେ ଭୋକ ନଥିଲା। ଶବରମାନେ ସାଧାରଣତଃ ବହୁତ ସରଳ, ସେମାନେ ଛନ୍ଦ କପଟ ତାଙ୍କ ଭିତରେ ନଥାଏ, ତାଙ୍କ ଭିତରେ ଥାଏ କେବଳ କର୍ମ କରିବୁ, ନିଷ୍ଠାର ସହ ସେବା ଦେବୁ। ବିଶ୍ୱବିଶୁ କ'ଣ କଲେ, ବାଟେ ବାଟେ ଚାଲିଲେ। ଯେତେବେଳେ ଚାଲିଲେ, ଜଙ୍ଗଲ ଘଞ୍ଚ ଜଙ୍ଗଲ ଭିତରେ ଚାଲୁଛନ୍ତି ଚାଲୁଛନ୍ତି ଚାଲୁଛନ୍ତି, ଘଞ୍ଚ ଜଙ୍ଗଲରେ କୋଉଠି ବାଘର ଭୟ ରହିଛି, କୋଉଠି ଭାଲୁର ଭୟ ରହିଛି, ଏମିତି ଚାଲୁ ଚାଲୁ ଯାଇକି ପହଞ୍ଚିଗଲେ ଗୋଟେ ଗୁମ୍ଫା ପାଖରେ। ଏବଂ ସେ ଗୁମ୍ଫା ପାଖରେ ଯେତେବେଳେ ପହଞ୍ଚିଗଲେ, ତା ଭିତରକୁ ଯେତେବେଳେ ସେ ଗୁମ୍ଫା ଭିତରକୁ ଯାଉଛନ୍ତି, ତ ସିଏ ନୀଳମାଧବଙ୍କର ରୂପକୁ ଦେଖିଦେଇ ପ୍ରଭୁଙ୍କର ଆଖିରେ ଆଖି ମିଶେଇଛନ୍ତି।
आखि आखि मिसेवा परे से निजो को भूली जाई छंदी। ये पटे तांकर पत्नी तांकर सहयोगी मान समस्त व्यस्त हो जन कुआडे गले से दिन नुह अध नुह केते दिन गड़ी गला तथापि से जानी पारु नांदी। ये भोली एक भाव एपरी एक प्रेम जानी पारिले नहीं। आमे जो काम मन दे दू जोटी आमर मन रही जाए जोटी आमर आंतरिकता रही जाए से समय केत चली जाए आमे जानी पारुना। मन तांकर चली गला तांकरी पाखर रही गला। ये मन को तमे क्यों जगार दूछ ए मन वृंदावन ए मन काशी ए मन बद्रीनाथ पुरी वाराणसी। ए मन वृंदावन ए मन काशी ए मन बद्रीनाथ पुरी वाराणसी। ये मन वृंदावन ये मन काशी ये मन बद्रीनाथ पुरी वाराणसी ये मने विराजित प्रभु नारायण प्रभु जगन्नाथ ये मन भितर विराजित मान है। यदि आमे संसार भितर अच्छे संसार भितर रही कि आमे भगवान को प्रार्थना करी परिवा भगवान नाम जप तप सब कुछ करी परिवा। किंतु गोटे कथा आपन मन रखापी पड़ो संसार भितर रही मध्य सबू कथा आपन करी परिवे ये सबू भितर आपन परम ब्रह्म पाखरे चिंतन दे परिवे। यदि संसार को आपन जिणी तांको पाखु जीवा पई चाहुचंती संसार भितर आपन किंतु आपन भितर संसार नौ जे आपन मनोभाव भितर संसार रही गला ना तबे आउ तुम्हें संसार बाहर को जाई परिवो ना तुम्हें कोड़ चिंतन करम भितर रही तुम्हें निजे रही जाओ संसार भितर तुम्हें निजे रुह निजे भितर को प्रवेश कर कथा को आप केमी उपलब्धि करेंगे। आपण जो ठाकुर पूजा करुंच उपलब्धि करेंगे एटी मध्य सी सबर आज विश्वास आज उपलब्धि कर आज जो उपलब्धि कर मन मन आज खुशी हो जाते समय बढ़ी गला प्रभु मु तुमको छाड़ी जीवाई मुच्छा करूनी मुहुनी मुण को छाड़ी जीवाई मुहुनी प्रभु न चाहिए कौन हम एपटे संसार अच्छे एपटे प्रजा मान अच्छा प्रभु को प्रणाम करी फूलटे धरी नहीं कि आसिले प्रभुंर आज्ञामाला नहीं आसिले एवं सेठारे प्रभुंर आज्ञा रे गोटे बसती स्थापन कले समस्ते से आज्ञामाला को देखिकी आश्चर्य आज्ञामाला को देखिक प्रणाम कले आउ जो माने समस्ते रहिले समस्ते पचारछन्थे आपण कुआडे जाइथिले आपण कुआडे जाउथिले समस्ते पचारुथान्ति कले एही पहाड़ उपरे भगवान स्वयं विराजमान करिछन्ति। हे सज्ज तंको आदेश रे समस्ते भगवत प्रेमी हेले आउ से नीलमाधव ठाकुर से नीलमाधव ठाकुर नीलकंदर विहार करिछन्ति सत से पुणि राजा मन रे स्वप्न सृष्टि करिले कौन राजा मन भर सृष्टि कले कौन ना ये जो
ମନ୍ଦିର ଜଗନ୍ନାଥଙ୍କର ମନ୍ଦିର ହବ ସେ କଥା ମଧ୍ୟ ସେଠି ପ୍ରଶ୍ନ ଦେଇଛନ୍ତି। ତାହେଲେ ଏଠି ଭଗବାନ କେତେବେଳେ ଜଙ୍ଗଲରେ ଅଛନ୍ତି, କେତେବେଳେ ସେ ମନ୍ଦିରରେ ଅଛନ୍ତି, କେତେବେଳେ ସେ ପାହାଡ଼ ଉପରେ ବଦ୍ରିନାଥରେ ସେଠି ବି ଅଛନ୍ତି, କେତେବେଳେ ସେ ଦ୍ୱାରିକାଧୀଶ ଭାବରେ ଜଳ ପାଖରେ ଅଛନ୍ତି, ସିଏ ସବୁଠି ଅଛନ୍ତି। ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ସିଏ ହେଉଛି ନୀଳାମୟ। ତୁମ୍ଭ ଲୀଳା ସିନା ତୁମ୍ଭଙ୍କୁ ଗୋଚର, କାହୁଁ ଜାଣିବ ଏ ବିଶ୍ୱ ଚରାଚର। ତୁମ୍ଭ ଲୀଳା ସିନା ତୁମ୍ଭଙ୍କୁ ଗୋଚର, କାହୁଁ ଜାଣିବ ଏ ବିଶ୍ୱ ଚରାଚର। ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଚିନ୍ତନ କରିବି, ମୁଁ ଯାହା ଭାବିବି କିଛି କରିବା ପାଇଁ, ତା ଭିତରୁ ଜଣ ଧରିଦେବେ ଏଇ କାର୍ଯ୍ୟରେ। ଏଇଥିପାଇଁ ଗୋପାଳ କରୁଛି ଆଉ, ଯଦି ଜଣେ ଆତଙ୍କବାଦୀ ଦଳ କିଛି ଗୋଟେ ଯୋଜନା କରୁଛନ୍ତି, ଯୋଜନା ଧରିଦେଉଛନ୍ତି, ତାପରେ ଫ୍ଲାକ୍ସ କ'ଣ ଚାରିଆଡ଼େ ହେଉଛି ନା, ସେମାନେ ଏଇ ଏଇ ଯୋଜନା କରିଥିଲେ, ଏଇ ଏଇ ଯୋଜନା ଧରା ପଡ଼ିଛି, ଏଇ ଜାଗାରେ ବମ୍ ପକାଇଥାନ୍ତେ, ଏତେ ଲୋକ ମୃତ୍ୟୁବରଣ ହେଇଥାନ୍ତା, ଇଏ ସବୁ ଗୋଟେ ଯୋଜନା ଚାଲିଲା। କିନ୍ତୁ ଭଗବାନ କ'ଣ ଯୋଜନା କରୁଛନ୍ତି? ଯେତେବେଳେ ଭଗବାନଙ୍କର କାଳର କିଛି ଯୋଜନା ଆସୁଛି, କରୋନା ଆସିଲା, କରୋନା ଆସିଲା, ଭୂକମ୍ପ ହେବ, ବାତ୍ୟା ହେବ, ବନ୍ୟା ହେବ, କାହା ପାଖରେ ଜଣା ଅଛି ନା କେହି ଜାଣିପାରିବେ? ସିଏ ତାଙ୍କ ଯୋଜନା, ବିଶ୍ୱକୁ ମଧ୍ୟ ଚରାଚର ନାହିଁ। ଆପଣମାନେ ଦେଖୁଛନ୍ତି ବାତ୍ୟା ଆସିବ, ଏବେ ବିଜ୍ଞାନ ବିକାଶ କରିଛି, ବିଜ୍ଞାନର ଜ୍ଞାନୀମାନେ ସେ କହୁଛନ୍ତି ଯେ ଏ ହବ ବାତ୍ୟା ଆସି ଦିନ ପରେ ହବ, ଏଇ ବାଟରେ ଦେଇକି ଯିବ, ତାକୁ ମଧ୍ୟ ସେ ଗଣନା କରିପାରୁଛନ୍ତି। ଭୂମିକମ୍ପ ହେଲେ ଆମେ ଜାଣିପାରିନଥା ତା ଦେହରେ ଭୂମିକମ୍ପ ହେଇସାରିବନି, ତେଣୁ କହି ହବନି, କେତେବେଳେ କ'ଣ ହବ ତା ଆମେ କହିପାରିବୁନି କାହା, କିନ୍ତୁ ତାଙ୍କ ପାଖରେ ସବୁକୁ ଜଣା, ତାଙ୍କ ଆମ ପ୍ରୋଜେକ୍ଟ ଧରା ପଡ଼ିଯିବ, ଆମ କପଟତା ଧରା ପଡ଼ିଯିବ, କିନ୍ତୁ ତାଙ୍କର ଯାହା ଯୋଜନା କରିବେ ତାଙ୍କୁ କିଏ ଧରିପାରିବେ ନାହିଁ। ଆଖିରେ ପତା ନାହିଁ, ସେ ନୀଳାଞ୍ଚଳ ବିହାରୀ ବସିଛନ୍ତି, ଯେ ଦେଖିବ ହାତ ନାହିଁ, ଗୋଡ଼ ନାହିଁ, ଜୀବନ କେଉଁଠି ଥାଏ ମଣିଷର? ଜୀବନଟା ମଣିଷର ଜୀବନ କେଉଁଠି ଥାଏ? ମଣିଷର ନିଶ୍ୱାସ ପ୍ରଶ୍ୱାସ ଭିତରେ ମଣିଷର ଜୀବନ ରହିଛି। ଏପରି ଏକ ପୁଣ୍ୟସ୍ଥଳୀରେ ଆମେ ଜନ୍ମ ହେଇଛି, ଓଡ଼ିଶାର ମାଟିରେ ଜଗନ୍ନାଥଙ୍କର ଧାମରେ ଆମେ ସମସ୍ତେ ଜନ୍ମ ହେଇଛୁ, ଓଡ଼ିଶା ମାଟିରେ ଓଡ଼ିଆର ବଡ଼ ଠାକୁର ନୀଳକନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ ପୁରିଲା ମନୋରଥ। ନୀଳକନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ ପୁରିଲା ମନୋରଥ। କିଲ ଶବର ଦେବତା ଘୋର ବନେ, ଆଜି ସେଦିନର କଥା ପଡ଼େ ମୋ ମନେ। ଥିଲ ଶବର ଦେବତା ଘୋର ବନେ, ଆଜି ସେଦିନର କଥା ପଡ଼େ ମୋ ମନେ, ଆଜି ସେଦିନର କଥା ପଡ଼େ ମୋ ମନେ। ଆଜି ମୋର ମନେ ପଡ଼ୁଛି ପ୍ରଭୁ, ତୁମେ ସେଇ ଶବରର ଦେବତା, ତୁମେ ସେଇ ଅସହାୟ ମାନଙ୍କର ସହାୟକ। ଆଜି ଭଗବାନ କୃଷ୍ଣ ଆଜି ସେ ମଥୁରାକୁ ଆସିଲେ, ମଥୁରାରେ ଆସିଲା ପରେ ଆଜି ରାଜାମାନେ ଭୟଭୀତ ହେଉଛନ୍ତି, ଚାଣୁରକୁ ମାରିବା ପରେ ଦେଖୁଛନ୍ତି ସମସ୍ତେ, ଖାଲି ଶୁଣୁଥିଲେ, ଆରେ ହଁ ରେ ପୁତନାକୁ ମାରିଦେଇଛି, ଆରେ ହଁ ରେ ଶକଟାକୁ ମାରିଦେଇଛି, ଆରେ ହଁ ରେ ବକାସୁର, ଏମିତି ପ୍ରତିଦିନ ଶୁଣୁଥିଲେ, କିନ୍ତୁ ଆଜି ଆଉ ଶୁଣିବାର ପ୍ରସଙ୍ଗ ନାହିଁ, ଆଜି ବାସ୍ତବତାରେ ସେ କରୁଛନ୍ତି ସେଇ କଥା।
ଆଜି ବାସ୍ତବରେ ସେ ମାରି ଦେଉଛନ୍ତି। ଏହି ବାସ୍ତବତାକୁ ଦେଖିକି ତାଙ୍କର ସାମର୍ଥ୍ୟକୁ ଦେଖିକି ସମସ୍ତଙ୍କ ମନରେ ଭୟ ଆସୁଛି, ଆରେ ଇଏ କେତେ ବଡ଼ ସାମର୍ଥ୍ୟବାନ ଦେଖରେ। ତେଣୁ ସେଇ ଗୋପାଳ ବାଳକ କୃଷ୍ଣ ଗୋପୀ ଗୋପାଳମାନଙ୍କ ସହିତ ଲୀଳା କରୁଥିଲେ, ଯେଉଁଥିପାଇଁ କି ଚାଣୁର କହୁଛନ୍ତି ଏବଂ ମୁଷ୍ଟିକ କହୁଛନ୍ତି, ଏ ତୁମେ ହେଉଛୁ ଗୋପାଳ ଘର ପିଲା, ତୁମେ ଗୋରୁ ଚରଉଥିଲ ଜଙ୍ଗଲ ଭିତରେ, ଏ କଥା ତାଙ୍କୁ କହିପାରିଲେ। ଜୀବନ ଯେତେ ସଂଘର୍ଷମୟ ଜୀବନ ହବ, ଜୀବନ ଯେତେବେଳେ ସଂଘର୍ଷମୟ, ଯେତେ ଆପଣ ଦେଖନ୍ତୁ ରାମଚନ୍ଦ୍ର ହୁଅନ୍ତୁ, ଲକ୍ଷ୍ମଣ ହୁଅନ୍ତୁ, ଭରତ ହୁଅନ୍ତୁ, ଶତ୍ରୁଘ୍ନ ହୁଅନ୍ତୁ, ବାମନ ଅବତାରରେ ବାମନ ଭଗବାନ ହୁଅନ୍ତୁ, ଯେକୌଣସି ମହାପୁରୁଷ ଆସିଛନ୍ତି, ଯେକୌଣସି ଅବତାରୀମାନେ ଆସିଛନ୍ତି, ଜନ୍ମ ବେଳୁ ଅନେକ ସଂଘର୍ଷ କରିଛନ୍ତି। ଯେତେବେଳେ ସେ ଅନେକ ସଂଘର୍ଷର ମୁହୂର୍ତ୍ତକୁ ସାମ୍ନା କରିଛନ୍ତି, ଯେତେ ଜଣ ସଂଘର୍ଷ କରିକରି ଯିବ ଭବିଷ୍ୟତରେ ତା ପାଇଁ ସେତେ ପଥ ଉନ୍ମୁକ୍ତ ହେଇଯିବ, ଉନ୍ମୁକ୍ତ ହେଇଯିବ। ସେଥିପାଇଁ ଜୀବନରେ ପ୍ରତିକ୍ଷଣରେ ଆପଣ ମଧ୍ୟ ପ୍ରଚେଷ୍ଟା କରିବେ, ମୁଁ ସଂଘର୍ଷକୁ ସାମ୍ନା କରିବି, ମୁଁ ଦୁର୍ବଳ ହେବିନି, ଧୈର୍ଯ୍ୟ ଧରିବି। ଧୈର୍ଯ୍ୟ ହିଁ ପ୍ରତିଟି ପରିସ୍ଥିତିକୁ ବଦଳାଇ ଦିଏ। ତେଣୁ ଗୋଟେ ଆମେ ଆମ ପରିବାର ଭିତରେ ଆମେ ଧୈର୍ଯ୍ୟ ଧରିବା, ଗୋଟେ ବିପଦ ଆସି ଧୈର୍ଯ୍ୟ ଧରିବା, ଜଣେ ଜଣକୁ ବୁଝେଇବା କ'ଣ ହେଇଛି ନାହିଁ, କାହିଁକି ତୁ ଏମିତି କହିଲୁ, କହି ସେ ପାଟିମୁଣ୍ଡ କରିଦେଲେ କ'ଣ ହବ, ସମସ୍ୟା ଗୋଟେ ପରେ ଗୋଟେ ସମସ୍ୟା ସୃଷ୍ଟି ହବ। ସମସ୍ୟା ସୃଷ୍ଟି କରିବା ସହଜ, କିନ୍ତୁ ସମସ୍ୟାକୁ ସମାଧାନ କରିବା ହେଉଛି କଷ୍ଟ। ତେଣୁକରି ଆମେ ଚେଷ୍ଟା କରିବା କେମିତି ସମସ୍ୟାରୁ ମୁକ୍ତ ରହିକି ଆମେ ଅନ୍ୟର ସମସ୍ୟାକୁ ବୁଝିବା, ଅନ୍ୟର ଦୁଃଖକୁ ବୁଝିବା, ଆମ ପରିବାର ଭିତରେ ଗୋଟିଏ ହସର ଲହରୀ ଯେପରି ଖେଳିଯିବ, ସେଥିପାଇଁ ଆମକୁ ସତସଙ୍ଗର ଆବଶ୍ୟକତା ରହି ଜୀବନରେ। ତେଣୁ ଆମେ ଆନନ୍ଦରେ ମଧ୍ୟ କହିବା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ